हेलो फ्रेंड्स, वेलकम टू आवर चैनल। कुहाଯାଏ ପାଣ୍ଡବମାନେ ଏଠାରେ ଅଜ୍ଞାତବାସ କରୁଥିଲେ। ଏ ହେଉଛି ପାଣ୍ଡବ ବଖରାର ସେଇ ଗୁମ୍ଫା ଯେଉଁଠି ପାଣ୍ଡବମାନେ ଅଜ୍ଞାତବାସ କରୁଥିଲେ। ହେଲେ ଆମେ ଆଜି ଦେଖିବା ଏମିତି ଏକ ଗୁମ୍ଫା ଯେଉଁ ବାଟ ଦେଇକି ପାଣ୍ଡବମାନେ ଏଠାରୁ ଯାଇଥିଲେ। କୁହାଯାଏ ପାଣ୍ଡବମାନେ ସେଇ ବାଟ ଦେଇ ସେଇ ସୁଡ଼ଙ୍ଗ ଦେଇ ଯାଇଥିଲେ। ତ ଏ ହେଉଛି ସେଇ ଗୁମ୍ଫାକୁ ଯିବାର ରାସ୍ତା। ଏ ଜାଗାର ନାଁ ହେଉଛି ହାଡ଼ିବନ୍ଧୁ ଗୁମ୍ଫା ବା ହାଡ଼ିଆଣୀ ଗୁମ୍ଫାକୁ କୁହାଯାଏ। ଗ୍ରାମବାସୀମାନେ କୁହନ୍ତି ହାଡ଼ିଆଣୀ ଗୁମ୍ଫ। ତ କିଛି ବାଟ 500 ମିଟର ପାଖାପାଖି ହେବ, ରାସ୍ତା ପାଖକୁ 500 ମିଟର ପାଖାପାଖି ହେବ। ଉପରକୁ ଗଲା ପରେ ପଡ଼ିଥାଏ ଏଇ ହାଡ଼ିବନ୍ଧୁ ଗୁମ୍ଫା ପଡ଼ିଥାଏ। ତ ଏଠାରେ ଗୋଟେ ଏମିତି ସୁଡ଼ଙ୍ଗ ରହିଛି ଯେଉଁ ସୁଡ଼ଙ୍ଗ ବାଟେ କୁହାଯାଏ, କିଛି କିଛି ଗ୍ରାମବାସୀ କହୁଛନ୍ତି ତ ଏଇ ସୁଡ଼ଙ୍ଗ ବାଟେ ପୁରୀକୁ ବାଟ ଅଛି, ଡାଇରେକ୍ଟ ପୁରୀକୁ ହିଁ ଏଇ ସୁଡ଼ଙ୍ଗ ଲାଗିଛି। ତ କିଛି ଗ୍ରାମବାସୀଙ୍କର କହୁଛନ୍ତି ବି ଖଣ୍ଡଗିରିକୁ ଲାଗିଛି। ତ ଏମିତି ବିଭିନ୍ନ ପ୍ରକାରର ମତ ଦେଇଥାନ୍ତି। ଇଏ ବି ଗୋଟେ ସୁଡ଼ଙ୍ଗ ଅଛି, ହେଲେ ଏଇଟା ଅଧିକ ବାଟ ଯାଏ ନାହିଁ, ଏଇଟା ବହୁତ କମ୍ ବାଟ ଏଇ ସୁଡ଼ଙ୍ଗଟି ରହିଛି। କିନ୍ତୁ ମୁଖ୍ୟତଃ ଯେଉଁ ସୁଡ଼ଙ୍ଗ ରହିଛି ସେଇଟା ଉପରେ ରହିଛି, ଆମେ ଆପଣଙ୍କୁ ଦେଖେଇବୁ। ତ ଏ ରହିଛି ସେଇ ସୁଡ଼ଙ୍ଗ। ଯେଉଁ ସୁଡ଼ଙ୍ଗ ଦେଖନ୍ତୁ, ଏଇଠି ପାଣି ବି ଦେଖିପାରୁଥିବେ ଆପଣ। ବାମ ପାର୍ଶ୍ୱରେ ଥିବା ପାଣି ସବୁ କଲର୍ ହଳଦିଆ କଲର୍ର ଦେଖାଯାଉଛି, କିନ୍ତୁ ଆମେ ଆଗକୁ ଦେଖିବା ଏ ପାଣିର କଲର୍ ବି ଚେଞ୍ଜ ହେଇଯିବ। ପାଖରୁ ଦେଖିଲା ପରେ ଏ ଧଳା ହିଁ ଦେଖାଯିବ। ତ ଏ ରହିଛି ସେ ସୁଡ଼ଙ୍ଗ ରହିଛି। ଏଇ ସୁଡ଼ଙ୍ଗ ବାଟେ କୁହାଯାଏ କି ପୁରୀକୁ ବାଟ ରହିଛି। ଆଉ ଏ ପାଣି ବି ଦେଖନ୍ତୁ, ପାଣି ସେଠି ଆମେ ଦେଖୁଥିଲେ ହଳଦିଆ ଦେଖାଯାଉଥିଲା ଦୂରରୁ, ପାଖରୁ ଦେଖିଲେ ଏଇଟା ଧଳା ଦେଖାଯାଉଛି। ତ ଏଇ ସୁଡ଼ଙ୍ଗ ଭିତରେ 50ରୁ 60 ମିଟର ଭିତରକୁ ଯାଇ ହେବ। ବାକି ଆଉ ଦୂରକୁ ଯାଇ ହେବନି ଏଇ ସୁଡ଼ଙ୍ଗରେ। ଏଇଟା ଧୀରେ ଧୀରେ ଛୋଟ ହେଇଯାଇଛି ସୁଡ଼ଙ୍ଗଟି। ତ ଯେତିକି ବାଟ ଯାଇ ହେବ, ଦେଖାଯାଉଛି ସାମ୍ନାସାମ୍ନି ଅଛି। ତ ସେ ସୁଡ଼ଙ୍ଗ ସେତିକି ହିଁ ଯାଇ ହେବ। ଆଉ ସିଆଡ଼କୁ ରହିଛି ଟିକେ ଛୋଟ ହେଇଯାଇଛି ବାଟଟା, ସେଥିପାଇଁ କେହି ବି ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଆଉ ଏଇଠି ସବୁଠୁ ବଡ଼ ଜିନିଷ ହେଉଛି ଏଇଠି ଅନବରତ ପାଣି ଝରୁଛି। ପାଣି କେଉଁଠୁ ଆସୁଛି? କୁହାଯାଏ ଯେ ଗୋଟେ ପଦ୍ମ ପୋଖରୀ ରହିଛି ଉପରେ, ବା ଏଇ ସୁଡ଼ଙ୍ଗ ଉପରେ ରହିଛି, ସେଇଠୁ ଏ ପାଣି ଝରୁଛି। ସେଠି ମୁନି ଋଷିମାନେ ତପସ୍ୟା କରୁଛନ୍ତି। ଏ ପାଣି ଦେଖିପାରୁଥିବେ, ଏ ପାଣି ଏମିତି ଝରୁଛି ଅନବରତ। ଏ ପାଣି ପାହାଡ଼ରୁ ଟୋପା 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 ହିଁ ଏଇ କୁଣ୍ଡ ସବୁବେଳେ ଏମିତି ପରିପୂର୍ଣ୍ଣ ଥାଏ। ବଳକା ପାଣି ବାହାରି ଯାଇଥାଏ, କିନ୍ତୁ କୁଣ୍ଡ କେବେ ବି ଶୁଖେନି। ତ ଏମିତି କିଛି ମିଷ୍ଟେରିୟସ୍ ତାକୁ କହିପାରିବେ। ଇଏ ଗୋଟେ ବିଚିତ୍ର ଜିନିଷ ଆମ ପାଖରେ ଯେଉଁଟାକି ଅଛି, ଆମ ପାଖାପାଖି ଅଞ୍ଚଳରେ ଆମେ ଜାଣିନେ। ତ ଏଠି କିଛି ପ୍ରତ୍ନତତ୍ତ୍ୱ ବିଭାଗର କିଛି ବି ଦାୟିତ୍ୱ ହୁଏତ ନଥାଇପାରେ ଆ ଉପରେ, ସେଥିପାଇଁ ଏମିତି ଅଛି। ତ ଯାହା ବି ହେଉ, ଏଇ ଗୁମ୍ଫା ବହୁତ ରହସ୍ୟମୟ ଗୁମ୍ଫା। ଏ ଗୁମ୍ଫା ବିଷୟରେ ଯଦି କିଛି ତଥ୍ୟ ନିଆଯାଏ ତ ଗ୍ରାମବାସୀମାନେ ହିଁ ଦେଇପାରିବେ। ଅଲଗା କିଛି ବି କିମ୍ବଦନ୍ତୀ, ସେମିତି କିଛି କିମ୍ବଦନ୍ତୀ ଗୁମ୍ଫା ବିଷୟରେ ନାହିଁ, ଯାହାକି ଲୋକଲୋଚନକୁ ଆସିଛି ବା ଯେଉଁ ଲୋକମାନେ ଯାହା କହୁଛନ୍ତି ସେୟା ହିଁ ଆମେ ଜାଣିପାରିବା। ଯଦି ଆ ଉପରେ କିଛି ରିସର୍ଚ୍ଚ କରାଯାଏ ତାହେଲେ ପ୍ରକୃତ ସତ୍ୟ କ'ଣ ଜଣାପଡ଼ିବ। କିନ୍ତୁ ଯାହା ବି ହେଉ, ଏ ସ୍ଥାନଟି ବହୁତ ଥଣ୍ଡା ଆଉ ବହୁତ ଶାନ୍ତି ଜାଗା। କିନ୍ତୁ ଯେହେତୁ ରକ୍ଷଣାବେକ୍ଷଣ କିଛି ନାହିଁ, ସେଥିପାଇଁ ବହୁତ ଅପରିଷ୍କାର ହେଇଛି, ଅଳିଆ ଆବର୍ଜନା ଭରି ହେଇକି ରହିଛି। ତ ଯାହା ବି ହେଉ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଏହି ଜାଗାଟି। ହେଲେ ସାମାନ୍ୟ କିଛି ଅପରିଷ୍କାର ହେବା ଯୋଗୁଁ ଏହି ସ୍ଥାନଟି ନିଜର ମହତ୍ତ୍ୱ ହରାଇ ବସୁଛି। ଏଥିପ୍ରତି ଗ୍ରାମବାସୀମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଗୁମ୍ଫାଟି ଯେତେବେଳେ ଆପଣ ଦେଖିବେ, ଆର ଦୁଇ ପାର୍ଶ୍ୱ ଆପଣଙ୍କୁ ଲାଗିବ ଯେମିତି ଦୁଇଟା ପାହାଡ଼ ଜଏଣ୍ଟ ହେଇଛନ୍ତି, ଆଉ ମଝିରେ ଗୋଟେ ସୁଡ଼ଙ୍ଗ ତିଆରି ହେଇଯାଇଛି। ତ ଗୁମ୍ଫାଟିର ଶୈଳୀ ସେଇ ଟାଇପ୍ର ରହିଛି। ଏଇଟା ପ୍ରାକୃତିକ ଶୈଳୀରେ ହିଁ ଏ ସୁଡ଼ଙ୍ଗଟି ତିଆରି ହେଇଛି। ଏଇଟା କେହି ଜଣେ ବନେଇବା ଭଳି ବି ଯେତିକି ଲାଗୁଛି, ସେତିକି ପ୍ରାକୃତିକ ଶୈଳୀରେ ତିଆରି ହେଲା ଭଳି ଲାଗୁଛି। କାହିଁକିନା ମଝି ଜାଗା ଦେଖନ୍ତୁ, ପୁରା ଫାଙ୍କା ହେଇଯାଇଛି। ଦୁଇଟା ପାହାଡ଼ ଯେମିତି ଜଏଣ୍ଟ ହେଇଗଲେ ଯେମିତି ହୁଏ, ସେଇ ଟାଇପ୍ର ହେଇଛି। ତ ଏ ଥିଲା ରହସ୍ୟମୟ ଗୁମ୍ଫା, ଆମର ପାଥପୁର ଗ୍ରାମରେ ଏଇ ଗୁମ୍ଫା। ତ ଦେଖିଲେ ଏଇ ଜିନିଷ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଜାଗା।